ଢେଙ୍କାନାଳ କାମାକ୍ଷାନଗର ବ୍ଲକ ସୁନାଝରୀ ଗାଁରେ ରାସ୍ତା ସମସ୍ୟାକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁରେ 50ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ନିତିଦିନିଆ ପକ୍କା ରାସ୍ତାଟିଏ ନାହିଁ। ଖାଲଖମା ଭରା ରାସ୍ତାରେ ଯିବା ଆସିବା କରିବାକୁ ଅସୁବିଧା ହେଉଥିବା ବେଳେ ଗାଁର ବିକାଶ ଦିଗରେ ପ୍ରଶାସନ ଆଖି ବୁଜିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଗାଁର ଅଧିକାଂଶ ଲୋକେ ଭଙ୍ଗା ଘରେ ଜୀବନ କାଟୁଥିବା ବେଳେ ସରକାରୀ ଆବାସ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଲୋକେ। ଏନେଇ କାମାକ୍ଷାନଗର ବିଡିଓ ଜ୍ୟୋତିଶଙ୍କର ସାହୁଙ୍କ କହିବା କଥା, ସେମାନଙ୍କର ନିଜସ୍ୱ ଜମି ନାହିଁ, ସେମାନଙ୍କୁ ପଟ୍ଟା ଦେବା ସହିତ ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ କରାଯିବ। ଆମର ଘର ନାହିଁ, ଆଉ କଣ? ଆଉ ଭଙ୍ଗା ତଥରା ଘରେ ରହୁଛୁ, ଆଉ ଘରର ମାଟି ଖଣ୍ଡ ଦବାକୁ ମାଟି ଗାଣ୍ଡୁଆଟା ଆମେ ଦେଇପାରୁନୁ। ଆଉ ଆମର ଯୋଉ ସବୁ ଅସୁବିଧା ଏମିତି ରହୁଛୁ। ଆଉ ନେତା ମନ୍ତ୍ରୀ ଆସନ୍ତି, ତାଙ୍କ ମାନଙ୍କୁ ଭୋଟ ଦେଲା ଆସିକି ଆସନ୍ତି, ଆମକୁ ଭୋଟ ଦଉଛୁ। ହେଲେ ଭୋଟ ଦେଲା ପରେ କହୁଛନ୍ତି ଆମେ ଘର କରିବୁ, ରାସ୍ତା କରିବୁ, ଆମ କରିବୁ, ଶିକ୍ଷା କରିବୁ କହୁଛନ୍ତି, ହେଲେ ଆମକୁ ଦଉନାହାନ୍ତି। ଯେ ଆମ ଗାଁରେ କୌଣସି ସରକାର କୌଣସି ଅନୁଦାନ ନାହିଁ। ଏ ଭଳିଆ ଗରିବ ଲୋକ ଅଛନ୍ତି, ଭଙ୍ଗା ଘରେ ଆମେ ରହୁଛୁ। କୌଣସି ନେତା ମନ୍ତ୍ରୀ ଆସିଲେ ବି ଆମକୁ କେହି ଘର ଖଣ୍ଡେ ଦେବାର ନାହିଁ କି ରୋଡ଼ ଘାଟ କୌଣସି ସୁବିଧା କିଛି ନାହିଁ। ଭୋଟ ଦେଉଛୁ, ଲୋକ ଆସନ୍ତି, ଭୋଟ ବେଳକୁ ଆସନ୍ତି, କିନ୍ତୁ ହେଲେ କୌଣସି ସୁବିଧା ଆମର ନାହିଁ ଏପର୍ଯ୍ୟନ୍ତ। ତାଙ୍କର ସେ ତାଙ୍କର ଧନୀ ଲୋକ ପାଆନ୍ତି, ଆମ ଗରିବ ଲୋକ ଆମ ନାଁରେ ଆସୁଛି, କିନ୍ତୁ ଧନୀ ଲୋକ ପାଆନ୍ତି, ଗରିବ ଲୋକ କିଛି। ଦେଖ, ସେଠି 50 ଘର ଭଳି ଅଛନ୍ତି, 40-50 ଘର ଅଛନ୍ତି। ପ୍ରଥମ କଥା ହେଲା, ତାଙ୍କର ସେଠି ଯେହେତୁ ଜମି ନାହିଁ, ସେମାନେ ସେଠି ସରକାରୀ ଜମିରେ ଅଛନ୍ତି, ଜଙ୍ଗଲ ଜମିରେ। ତେଣୁ ତାଙ୍କୁ ଆମେ ବର୍ତ୍ତମାନ ଫରେଷ୍ଟ ରାଇଟ୍ ଆକ୍ଟରେ ତାଙ୍କର ଜଙ୍ଗଲ ଜମି ସେଟଲ୍ କରାଉଛୁ। ଅଲରେଡ଼ି ପ୍ରୋସେସ୍ରେ ଅଛି, ସେମାନେ ଏବେ ପଟ୍ଟା ପାଇଯିବେ। ସେଠି ରାସ୍ତାରେ ଏବେ ଆମେ ତାକୁ ଟେକଅପ୍ କରୁଛୁ, ବିଭିନ୍ନ ସ୍କିମ୍ରେ ତାଙ୍କୁ ଇଏ କରାହେଉଛି। ଏମ୍ଜିଏନ୍ଆର୍ଜିରେ ବି ସେଠି ଯେହେତୁ ଟିକେ ଇଣ୍ଟେରିୟର ପକେଟ୍ ରହୁଛି, ସେଠି ସେ ଅନୁସାରେ ସେଠି ରାସ୍ତା ତିଆରି ବହୁତ ଜଲ୍ଦି କରାଯିବ।